ମାମୁଁ ଘରକୁ ଆସି ଅଜାଙ୍କ ଠାରୁ ମୋ ଝିଅ ଶିଖିଲା ଗୋଟେ ନୂଆ ଜିନିଷ। ସକାଳୁ ଉଠି ପାରାମାନଙ୍କୁ ଖୁଦ ଚାଉଳ ଖାଇବାକୁ ଦେବାର। ବାପା ପ୍ରତିଦିନ ପାରାମାନଙ୍କୁ ଚାଉଳ ଖାଇବାକୁ ଦିଅନ୍ତି। ପାରାମାନେ ବି ଖୁସିରେ ଖୁସିରେ ଆସି ଚାଉଳ ଖାଇଦେଇ ଯାଆନ୍ତି। ଆଜି ସକାଳୁ ଝିଅ ମୋର ଟାଟିଆରେ ଚାଉଳ ଧରି ବାହାରି ପଡ଼ିଲା ପାରାମାନଙ୍କୁ ଖାଇବାକୁ ଦେବ। ନିଜ ହାତରେ ସେ ପାରାମାନଙ୍କୁ ଚାଉଳ ପକାଇ ପାରାକୁ ପାରା କହି ନ ପାରି କାଉ ଖା ଖା ଆ ଆ ବୋଲି ଡାକ ପକାଇ ତାଙ୍କୁ ସବୁ ଡାକୁଛି। ଏମିତି ଚାଉଳ ଟାଟିଆରୁ ଗୋଟାଏ ଗୋଟାଏ ପକାଇ ଦେଉଛି। କାଉ ଆ ଆ ଖା ଖା ବୋଲି ଡାକ ପକାଉଛି। ସତେ ଯେମିତି ଆ ଡାକ ଶୁଣି ପାରାମାନେ ଉପରୁ ଗୋଟିଏ ପରେ ଗୋଟିଏ ପାରାମାନେ ଓହ୍ଲାଇ ଚାଉଳ ଗୁଡ଼ିକ ଖୁସିରେ ଖାଇବାକୁ ଲାଗୁଛନ୍ତି। ସକାଳର ଆରମ୍ଭ ଏଇ ପାରାମାନଙ୍କୁ ଏମିତି ଖାଉଥିବାର ଦେଖି ବହୁତ ଖୁସି ଲାଗୁଛି। ସକାଳର ଆରମ୍ଭ ଭଲ ହେଲେ ଦିନ ସାରା ବି ଭଲ ହୋଇଥାଏ। ଜୟ ଜଗନ୍ନାଥ।